ମହିଳାମାନଙ୍କୁ ପାରିବାରିକ ହିଂସାରୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଭାରତର ପାର୍ଲିଆମେଣ୍ଟ ମହିଳାମାନଙ୍କ ପାଇଁ ପାରିବାରିକ ହିଂସା ସୁରକ୍ଷା ଆଇନ 2005 ପ୍ରଣୟନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଥିବା ଅପରାଧୀକୁ ଏ ଆଇନ ବଳରେ ଦଣ୍ଡବିଧାନ କରାଯାଉନାହିଁ, ଯାହାଦ୍ୱାରା କି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ଅଧୀନରେ ଥିବା ଘିଚାମରା ଗାଁର ପ୍ରଣତିନାଥ ଆଜି ଶାଶୁଘରର ଅତ୍ୟାଚାର ଏବଂ ସ୍ୱାମୀ ଓ ଦିଅରଙ୍କର ମାଡ଼ପିଟି ସହି ନପାରି ଜୀବନ ବିକଳରେ ବାପ ଘରେ ଆଶ୍ରୟ ନେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର 7 ବର୍ଷର ଶିଶୁପୁତ୍ର ମହେଶ। ହେଲେ ମୋତେ ବର୍ତ୍ତମାନ ମୋ ଶାଶୁଘରେ ବହୁତ ନିର୍ଯାତନା ଦେଉଛନ୍, ବେଶୀ ବର୍ତ୍ତମାନ ମୋର ଦିଅର ଦେଉଛନ୍। ହେଲେ ମୋର ସ୍ୱାମୀ ମୋତେ ଯେତେ ମୋର ଦିଅର ପିଟିଥିଲେ ବି କିଛି ନାହିଁ କହନ୍, ସେଥିଲାଗି ମୁଇଁ ଆଉ ଶାଶୁଘରକେ ନାଇଁ ଯାଏ ବୋଲି କହୁଛି, ଆଉ କେବେ ବି ନାଇଁ ଯାଏ ମୋର ଛୁଆଟାକେ ନେଇକିରି। ମୁଇଁ ଯଦି ଆପଣ ସେମାନେ କହିବେ ମୋର ଛୁଆ ବୋଲି ନେଇଗଲେ ବି ମୁଇଁ ଆପତ୍ତି ନାଇଁ କରେ, ତଥାପି ମୋର ଛୁଆକେ ମୁଇଁ ଛାଡ଼ି ନାଇଁ ଦିଏ। 2-3 ବାର ବି ପୋଲିସ ଅଫିସରମାନଙ୍କୁ କହିଲି, ସେମାନେ ବି ମୋର କଥା ବର୍ତ୍ତମାନ ଏବେ ବି ନାଇଁ ଶୁଣିଲେ, ସେଥିଲାଗି ମୁଁ ଆପଣଙ୍କ ପାଖକେ ଆସିଛି। ତ ଗତ ଅଗଷ୍ଟ ମାସ 12 ତାରିଖ ଅପରାହ୍ନରେ ତାଙ୍କର ଦିଅର ତାଙ୍କୁ ବହୁତ ମାଡ଼ପିଟ କରିଥିଲେ, ଯାହାଦ୍ୱାରା କି ଏ କଥାକୁ ସମ୍ଭାଳି ନ ପାରି ପ୍ରଣତିନାଥ ତାଙ୍କର ପୁଅକୁ ଧରି ଗୋଟେ କନ୍ୟା ଆଶ୍ରମରେ ରାତି ଯାପନ କରିଥିଲେ ଏବଂ ତା ପରଦିନ ଆସିକରି ଥେଲକୁଲି ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ଜଣାଇଥିଲେ। କିନ୍ତୁ ଥେଲକୁଲି ଥାନା ଅଧିକାରୀ ଏହାକୁ ଗୁରୁତ୍ୱ ଦେଇନଥିଲେ ଏବଂ ତାଙ୍କର ଏଫଆଇଆର୍ ମଧ୍ୟ ଗ୍ରହଣ କରିନଥିଲେ, ଯାହାଦ୍ୱାରା କି ପ୍ରଣତିନାଥ ନିରାଶ୍ରୟ ହୋଇ ଆଜି ଆସି ବାପ ଘରେ ଆଶ୍ରୟ ନେଇଛି। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ପ୍ରଣତିନାଥଙ୍କ ଏଫଆଇଆର୍କୁ କିଭଳି ଗ୍ରହଣ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ ଏବଂ ପ୍ରଣତିନାଥଙ୍କୁ ତାଙ୍କ ପରିବାର ସହିତ ଭଲରେ ରହିବାର ବ୍ୟବସ୍ଥା କରାଇବା ନିମନ୍ତେ ଥେଲକୁଲି ଥାନା ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ସାମଲଙ୍କୁ ତାଙ୍କର ଫୋନ୍ ମାଧ୍ୟମରେ ଫୋନ୍ କରି ଏବଂ ପତ୍ର ମାଧ୍ୟମରେ ଦାବି ଉପସ୍ଥାପନା କରନ୍ତୁ। ଥେଲକୁଲି ଥାନା ଅଧିକାରୀଙ୍କର ନାଁ ହେଉଛି ଶ୍ରୀଯୁକ୍ତ ରଜନୀକାନ୍ତ ସାମଲ, ତାଙ୍କର ଫୋନ୍ ନମ୍ବର ହେଉଛି 9437224106। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।